ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ଦୁଇଟି ଟେଷ୍ଟ ଜିତି ଭାରତ ଇଣ୍ଟରନ୍ୟାସନାଲ୍ ଟେଷ୍ଟ କ୍ରିକେଟରେ ନମ୍ବର ୱାନ୍ ସ୍ଥାନ ଦଖଲ କଲା ପରେ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବ ଅଧ୍ୟକ୍ଷ ରମିଜ ରାଜାଙ୍କ ସ୍ୱର ଏବେ ବଦଳି ଯାଇଛି। ଆଗରୁ ରମିଜ ରାଜା ସବୁବେଳେ ଭାରତୀୟ ଟିମ୍କୁ ନେଇ କଟୁ ମନ୍ତବ୍ୟ ଦେବାର ଆପଣ ଦେଖିଥିବେ। ଏବେ କିନ୍ତୁ ସେ ଭାରତୀୟ ଟିମ୍ର ଗୁଣଗାନ କରିବାରେ ଲାଗିପଡ଼ିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ଏବେ ଭାରତୀୟ ଟିମ୍କୁ ତାର ନିଜ ଦେଶରେ ଯେକୌଣସି ଶକ୍ତିଶାଳୀ ଟିମ୍ ମଧ୍ୟ ହରାଇପାରିବ ନାହିଁ। ହଠାତ୍ ରମିଜ ରାଜାଙ୍କ ସ୍ୱର କ'ଣ ପାଇଁ ବଦଳିଗଲା ଚାଲନ୍ତୁ ଜାଣିବା। ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ଅଧ୍ୟକ୍ଷ ରମିଜ ରାଜା ନିଜର କାର୍ଯ୍ୟକାଳ ସମୟରେ BCCI ଓ ଭାରତୀୟ ଟିମ୍କୁ ସବୁବେଳେ ନୀଚ ଦେଖାଇବାରେ ହେଳା କରୁନଥିଲେ, କିନ୍ତୁ ହଠାତ୍ ଏବେ ରମିଜ ରାଜାଙ୍କ ସ୍ୱର ବଦଳି ଯାଇଛି। କାରଣ ଭାରତୀୟ ଟିମ୍ ଏବେ ଇଣ୍ଟରନ୍ୟାସନାଲ୍ କ୍ରିକେଟରେ ଶାନଦାର ପ୍ରଦର୍ଶନ କରିଆସୁଛି। ଘରୋଇ ଗ୍ରାଉଣ୍ଡରେ ଭାରତୀୟ ଟିମ୍କୁ ଟେଷ୍ଟ କ୍ରିକେଟରେ ହରାଇବା ଏତେ ସହଜ ନୁହେଁ। ଅଷ୍ଟ୍ରେଲିଆ ବିପକ୍ଷ ଚାରି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ପ୍ରଥମ ଦୁଇଟି ଟେଷ୍ଟ ଜିତି ଭାରତ ଏବେ ଆନ୍ତର୍ଜାତୀୟ ଟେଷ୍ଟ କ୍ରିକେଟରେ ନମ୍ବର ୱାନ୍ ସ୍ଥାନ ଦଖଲ କରିଛି। ଭାରତୀୟ ଟିମ୍ର ଧୂଆଁଧାର ପ୍ରଦର୍ଶନ ଦେଖି ରମିଜ ରାଜା ମଧ୍ୟ ବହୁତ ଖୁସି ହୋଇଯାଇଛନ୍ତି ଓ କହିଛନ୍ତି, ଭାରତୀୟ ଟିମ୍ ତିନି ଦିନରେ ଯେପରି ଅଷ୍ଟ୍ରେଲିଆ ଟିମ୍କୁ ହରାଇଲା ଦେଖିସାରିଲା ପରେ ମୋର ପୂର୍ବ କଥା ମନେ ପଡ଼ିଯାଉଛି। ଯେପରି ପୂର୍ବରୁ ଅଷ୍ଟ୍ରେଲିଆ ଟିମ୍ ନିଜ ଦେଶରେ ଏସିଆଇ ଟିମ୍ ଉପରେ ହାବି ରହିଥାଏ। ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନରଙ୍କ ବିରୁଦ୍ଧରେ ବହୁତ ଖରାପ ପ୍ରଦର୍ଶନ କଲେ ଓ ଅଷ୍ଟ୍ରେଲିଆ ତିନି ଦିନରେ ମ୍ୟାଚ୍ ହାରିଗଲା। ପୂର୍ବରୁ ପର୍ଥ କିମ୍ବା ବ୍ରିସବେନ୍ରେ ଅଷ୍ଟ୍ରେଲିଆ ଟିମ୍ ଉପମହାଦ୍ୱୀପ ଟିମ୍ ବିରୁଦ୍ଧରେ ଏହିପରି ପ୍ରଦର୍ଶନ କରି ମ୍ୟାଚ୍କୁ ଦୁଇରୁ ତିନି ଦିନ ମଧ୍ୟରେ ଶେଷ କରିଦେଉଥିଲା। ଏବେ ସବୁକିଛି ବଦଳି ଯାଇଛି, ଲାଗୁଛି ଭାରତୀୟ ଟିମ୍କୁ ଏବେ ଭାରତରେ ହରାଇବା ଅସମ୍ଭବ। ରମିଜ ରାଜାଙ୍କ ମତରେ ଅକ୍ଷର ପଟେଲଙ୍କ ପାରି ଦିଲ୍ଲୀ ଟେଷ୍ଟରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା। ଦିଲ୍ଲୀ ଟେଷ୍ଟରେ ଅକ୍ଷର ପଟେଲ 74 ରନ୍ ସଂଗ୍ରହ କରିଥିଲେ ଓ ଅଶ୍ୱିନୀଙ୍କ ସହିତ ମିଶି ଶତକୀୟ ପାରି ଖେଳିଥିଲେ, ଯାହାକି ଭାରତୀୟ ଟିମ୍କୁ ଦ୍ୱିତୀୟ ଟେଷ୍ଟ ଜିତିବା ସହଜ ହୋଇଥିଲା। ରମିଜ ରାଜା PCBର ଅଧ୍ୟକ୍ଷ ଥିବା ସମୟରେ BCCI ଓ ଭାରତୀୟ କ୍ରିକେଟ୍ ଟିମ୍କୁ ନେଇ ଖରାପ ଟିପ୍ପଣୀ ଦେବାକୁ ପଛଉନଥିଲେ। ଥରେ ସେ କହିଥିଲେ, ଭାରତୀୟ ଟିମ୍ ପାକିସ୍ତାନ ଟିମ୍ ସାଥିରେ କ୍ରିକେଟ୍ ଖେଳିବାକୁ ଡରିଥାଏ, କିନ୍ତୁ ଭାରତୀୟ ଟିମ୍ ବିରୁଦ୍ଧରେ ଲଜ୍ଜାଜନକ ପରାଜୟ ଭୋଗିଥିବା ଅଷ୍ଟ୍ରେଲିଆ ଟିମ୍ ପାକିସ୍ତାନକୁ ତାର ନିଜ ଦେଶରେ ହରାଇ ଆସିଛି। ତା ଛଡ଼ା ଇଂଲଣ୍ଡ ମଧ୍ୟ ପାକିସ୍ତାନକୁ ତାର ଘରୋଇ ଗ୍ରାଉଣ୍ଡରେ ଲଜ୍ଜାଜନକ ପରାଜୟ ଦେଇ ଆସିଛି। ଭାରତୀୟ ଟିମ୍କୁ ପ୍ରଶଂସା କରୁଥିବା କେବଳ ରମିଜ ରାଜା ନୁହନ୍ତି, ଇଂଲଣ୍ଡର ପୂର୍ବ ଅଧିନାୟକ ନାସିର ହୁସେନ ମଧ୍ୟ ଭାରତୀୟ ଟିମ୍କୁ ପ୍ରଶଂସା କରି କହିଛନ୍ତି, ଇଂଲଣ୍ଡ ଟିମ୍କୁ ବର୍ତ୍ତମାନର ଭାରତୀୟ ଟିମ୍କୁ ଭାରତ ମାଟିରେ ହରାଇବା କ୍ରିକେଟ୍ ଇତିହାସର ସବୁଠାରୁ କଠିନ ସମୟ ହେବ। ଭାରତୀୟ ଟିମ୍ ଅଷ୍ଟ୍ରେଲିଆକୁ ପ୍ରଥମ ଦୁଇଟି ଟେଷ୍ଟରେ ହରାଇ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ଜୁନ୍ ମାସ 7 ଦିନ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଫାଇନାଲ ଟେଷ୍ଟ ଖେଳିବ। ଭାରତୀୟ ଟିମ୍ ଲଗାତାର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ଦୁଇଥର ଫାଇନାଲ ଖେଳିବାର ବିରଳ ରେକର୍ଡ କରିବାକୁ ଯାଉଛି। ଭିଡ଼ିଓଟି